ଭାଗରେ ବିଭକ୍ତ କରାଯାଇଅଛି। ପ୍ରଥମେ ଦେଖିବା ସତ୍ୟ ଯୁଗର ମହତ୍ଵ କଣ। ସତ୍ୟ ଯୁଗ ବ୍ରାହ୍ମଣ ବର୍ଣ୍ଣର ଯୁଗ। ଏହି ଯୁଗର ସୃଷ୍ଟି ରବିବାରେ ହୋଇଥିଲା। ଏହି ଯୁଗରେ ବ୍ରାହ୍ମଣ ମାନଙ୍କର ଆଶୀର୍ବାଦ ଏବଂ ଅଭିଶାପ ବହୁତ ପ୍ରଭାବଶାଳୀ ହୋଇଥିଲା। ଏହି ଯୁଗରେ ଧର୍ମ ଚାରିପାଦ, ଅଧର୍ମ ମୋଟେ ନଥିଲା। ପାପ ନଥିଲା କି ବିକାର ମଧ୍ୟ ନଥିଲା। ଏହି ସତ୍ୟ ଯୁଗରେ ସମସ୍ତେ ସତ୍ୟ ପଥରେ ଚାଲିଥାନ୍ତି। ଏହି ସତ୍ୟ ଯୁଗରେ ମାନବର ଉଚ୍ଚତା 21 ହାତ ଥିଲା। ଏହି ଯୁଗରେ ମାନବମାନେ ସୁବର୍ଣ୍ଣ ପାତ୍ରରେ ଭୋଜନ କରୁଥାନ୍ତି। ଏମାନେ ଲକ୍ଷ ବର୍ଷ ପର୍ଯ୍ୟନ୍ତ ପରମାୟୁ ଭୋଗ କରିଥାନ୍ତି। ଏହି ଯୁଗରେ ପ୍ରଭୁଙ୍କର ଚାରି ଅବତାର ଥିଲା: ମତ୍ସ୍ୟ, କଶ୍ୟପ, ବରାହ, ନୃସିଂହ। ଏହି ଯୁଗର ଲୋକମାନେ ବ୍ରହ୍ମ ତାରକା ମନ୍ତ୍ର ବଳରେ ତପସ୍ୟା କରି ସିଦ୍ଧି ପ୍ରାପ୍ତ କରୁଥିଲେ। ସତ୍ୟ ଯୁଗର ପରମାୟୁ ଥିଲା 70,28,000 ସହସ୍ର ବର୍ଷ। ମଣିଷ ଜନ୍ମ ଏନ୍ତୁଡ଼ି ଶାଳରେ, ମରଣ ବି ସେହି ଏନ୍ତୁଡ଼ି ଶାଳର ପୁଞ୍ଜେ କାଠରେ। ଜନ୍ମ ବେଳେ ଯେମିତି ପିଲାମାନଙ୍କୁ ପୁଞ୍ଜେ କାଠରେ ମା ସେକୁଥାଏ, ଠିକ ସେମିତି ମରଣ ବେଳେ ପୁଞ୍ଜେ କାଠରେ ଆମ ପାର୍ଥିବ ଶରୀରକୁ ଜଳାଇ ଦିଆଯାଇଥାଏ। ମଣିଷର ଅସ୍ତିତ୍ୱ ବୃକ୍ଷଲତା କାଠ ଠାରୁ ବି ହୀନ ହେଇଥାଏ। ଭାଇ, ଅନେକ ଲୋକଙ୍କର